ଯେଉଁ ବିଧାୟକଙ୍କ ନାଁ ଏଫଆଇଆର୍ ଥିଲା, ପୋଲିସ ତ ତାଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇ କରିନାହିଁ। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ, ତାଙ୍କ ପୁଅ କହୁଛନ୍ତି ସେ ପିପିଲିରେ ବୁଲୁଛନ୍ତି ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ପୋଲିସ ଚାପରେ କରିନାହିଁ, ଏବଂ ଚାପରେ ମଧ୍ୟ ପୋଲିସ ଆଜି ଯେଉଁମାନଙ୍କୁ ଅଭିଯୁକ୍ତ ସଜେଇଛି ସେମାନଙ୍କ ନାଁ ମଧ୍ୟ କହିନାହିଁ। ତ ଏଫଆଇଆର୍ କାହା କାହା ନାଁ ଥିଲା ପ୍ରଦୀପ ବାବୁ? ଏଇ ଯେଉଁ ସବ୍ୟସର୍ବ ବୋମା ମାଡ଼ ହେଇଛି, ଏଇଟା ଗୋଟେ ହଠାତ୍ ଗୋଟେ ଆକ୍ସିଡେଣ୍ଟାଲି ଘଟିଛି ତା ନୁହେଁ, ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ଏବଂ ଶାସକ ଦଳର ଷଡ଼ଯନ୍ତ୍ର, ଆମେ ଏଇଟା ଫାଷ୍ଟରୁ କହିଛୁ। କାରଣ ସର୍ବେଶ୍ୱର ଯେଉଁ କେସ୍ କରିଛନ୍ତି, ଆପଣ ଏନ୍ଜିଟି କଥା କୁହନ୍ତୁ, ଆପଣ ହାଇକୋର୍ଟ କଥା କୁହନ୍ତୁ, ବା ଲୋକାୟତରେ ଯେଉଁ ପ୍ରାୟ ହାରାହାରି 10ରୁ ଉର୍ଦ୍ଧ କେସ୍ ଫାଇଲ୍ ହେଇଛି, ସବୁଗୁଡ଼ାକ ହେଉଛି ଶାସକ ଦଳର ଯେଉଁ ଲୁଟ୍ ଏବଂ ସରକାରୀ ଯୋଜନାକୁ ହଲ୍ୟୁଟ୍ କରିବା ସେ ସମ୍ପର୍କିତ ଅଭିଯୋଗ। ସବୁଠାରୁ ବଡ଼ ଅଭିଯୋଗ ହେଉଛି ବିଛାଖଣ୍ଡି ଖଣି ହରିଲୁଟ୍, ଏବଂ ଯେଉଁ ମାମୁଁ ଭଣା ଯାଏ ଯେଉଁ ଘାଇ ହେଲା, ସେ ଘାଇକି ନେଇକରି ଯେଉଁ କେସ୍ ଫାଇଲ୍ ହେଇଛି, ଦ୍ୟାଟ୍ ଟୁ ପ୍ରଣବ ମନ୍ତରାୟଙ୍କୁ ମଧ୍ୟ ବି ପାଟି କରାଯାଇଛି। ଏବଂ ଆମର ଯେଉଁଟା ଆରମ୍ଭରୁ ବି ସର୍ବେଶ୍ୱରକୁ ଏଇମାନେ ବି ଧମକ ଦେଇ ଆସନ୍ତି, କେସ୍ ଉଡ୍ର କର, କମ୍ପ୍ରମାଇଜ୍ କର, କେସ୍ ଉପରେ କାହିଁ ଲଢ଼ୁଛ, ଏସବୁ କଥା ବି ତାଙ୍କୁ ବାରମ୍ବାର କୁହାଯାଇଛି ବୋଲି ସର୍ବେଶ୍ୱର ଆମକୁ ବି କହିଛନ୍ତି। ଏବଂ ତାଙ୍କ ସ୍ତ୍ରୀ ଯେଉଁ ଏଫଆଇଆର୍ ଫାଇଲ୍ କରିଥିଲେ, ସେ ସିଧାସଳଖ ସ୍ଥାନୀୟ ବିଧାୟକ ପ୍ରଣବନ୍ତର ନାଁ ଉଲ୍ଲେଖ କରିବା ସହିତ ଖଣିଆ ମାଫିଆମାନେ ଇଏ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ବୋଲିକି ଉଲ୍ଲେଖ କରିଛନ୍ତି। ତେଣୁ ଆମେ ସେତେବେଳେ ଡିମାଣ୍ଡ କରିଥିଲୁ ଥାନାବାଲା, ଯଦି ଥାନାରେ ଆମେ ଦେଇଥିଲୁ, ଯେ ଏମାନଙ୍କୁ ତଦନ୍ତର ପରିସୃକ୍ତ କରାଯାଉ। କାରଣ ଯେଉଁ ତିନି ଜଣ ମାରିଛନ୍ତି, ଯେଉଁ ତିନି ଜଣ କଥା ଆଜି ପୋଲିସ ଆଣିଛି, ଯଦି ସ୍ପଷ୍ଟ ଭାବରେ କହିଥାନ୍ତି ତିନି ଜଣ କିଏ, ତାଙ୍କ ନାଁ ଫାଁ ସବୁ ଡିଟେଲ ଉନ୍ମୋଚନ କରିଥାନ୍ତେ, ଖୁଲାସା କରିଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତି ଯେ ଆକୁ କିଏ ଏନଗେଜ୍ କରିଛି। ସେଟା